ବର୍ଷାଟା ବି ଆଉ ଛାଡ଼ିବନି ବୋଧେ। ଆରେ ଇଏ କେହି କ'ଣ ଦେଖା ନାହାନ୍ତି, ଆଜି ଆଖେଡ଼ା ହବନି କି? ମୋତେ ଗୋଟା ସମ୍ପାଦକ କରିଦେଇଛନ୍ତି, ସେ ଏଠି ଗୋଟା ସଂଗଠନ ଚଲେଇଛନ୍ତି, ଆଉ କ'ଣ ମୁଁ ଆଗ ଆସିବି ଆଉ କ'ଣ? ମୁଁ ଭାବିଲି ମୋର ଡେରି ହେଇଗଲା ବୋଧେ। ଆରେ ସେ ବାପିଟା କୁଆଡ଼େ ଗଲା, ତାକୁ ଟିକେ ଫୋନ୍ କରିବା, କୁଆଡ଼େ ଗଲା ବାପି? ମଣି ମା ଶୁଣି ମା ହେଉ ଗରିବ ଡାକ, ମଣି ମା ଶୁଣି ମା ହେଉ ଗରିବ ଡାକ। ଦେଖୁଛୁ ଆସି ଠିଆ ହେଇଥା, ଏଠି ହବନି କ'ଣ ଆଖେଡ଼ା, ହବନି ଆଖେଡ଼ା, ହବନି ହବନି ଆଖେଡ଼ା। ଆଚ୍ଛା ଆମ ସାରେ ଆଉ ଧର୍ମଛଡ଼ା ଇଏ ସବୁ ଗଲେ କୁଆଡ଼େ? ସାରେ ଧର୍ମଛଡ଼ା, ସାରେ ଧର୍ମଛଡ଼ା ହେଇ ବନ୍ଧ ବର ଗଛଟି ସିଏ ତାଙ୍କର ଚଲେଇଛନ୍ତି। ମୁଁ ତ୍ରିନାଥ ମେଳାକୁ ଯିବା କଥା, ଆର ଆମର 15 ଫୋନ୍, ହରିୟାଣାରେ ତାକୁ ବେଳିକି ଫୋନ୍, ମୁଁ ଏଠି କହିଲି ଆଖେଡ଼ା ହବ। ଆରେ ଆଖେଡ଼ା ଯଦି ହବ, ତମେ ଜାଣିଛ ଆଖେଡ଼ା ହବ, 4 ହେଲାଣି ଆଗରୁ କହିଛି ବର୍ଷା ହବ, ସେ ସାର ମୁଁ ଲାଜ ନାହିଁ, ଘର ଗାଁରେ ଆମର ବସିକି ଖାଉଛନ୍ତି। ଆଉ ସେ ପଇସା ପୁଣି ଏଇ ଆମ କ୍ଲବ ଦବ, କ୍ଲବ ଦବ ପଇସା ସାରଙ୍କୁ କହି କ'ଣ ଲାଭ? ଆଉ ଓଡ଼ିଶାର ଏମିତି ଘର ଜ୍ୱାଇଁ ହେଇକି ବସିକି ତ ଖାଉଥିଲେ, ବର୍ତ୍ତମାନ ସୁଦ୍ଧା ବି ଖାଉଛନ୍ତି। ଇଏ ସାର ତ ଛାଡ଼, ତାଙ୍କୁ କହି କିଛି ଲାଭ ନାହିଁ। ଗୋଟେ କାମ କରୁନୁ, ମୋ ପାଖରେ 10 ଅଛି, 15 ଖଣ୍ଡେ ମିଶେଇକି ଯାହା ଭର୍ତ୍ତିଆ ଠୁ ଆଣିକି ମୋ ପାଖରେ କେଉଁଠି ପଇସା ଆସିବ? ଅନେଇଲନି ଟିକେ ନହେଲେ ଶୁକା ଶୁକା, ତୋର ସବୁ ତୋର ଖାଲି ଶୁକା ଦରକାର ତୋର, ନହେଲେ ନାହିଁ। ବାଜାବାଲା ବସିକି ଖାଉଛନ୍ତି, ଡାଇରେକ୍ଟର ସିଏ ବନ୍ଧ ବର ଗଛଟି ନାମ ନଉଛି, ମୁଁ ସେଥିରେ କ'ଣ ଭକୁଆ? ଭାଇ ଭକୁଆ ମୁଁ ଭକୁଆ ତ। ନମସ୍କାର ସାର, ନମସ୍କାର ସାର। ବେକ କ'ଣ କହିଲୁ, କ'ଣ କହିଲୁ? ଡାଇରେକ୍ଟର ଭକୁଆ? ନାଇଁ ସାର, କଥା କ'ଣ? ରଖ ତମ ଛତା, ତମ ପାଖରେ ତ ଛତା ଥିଲା, ମୁଁ କାଳିଆ ଠୁ ମାଗିକିରି ଏ ମଟନ ପଲିଥିନ ଟା ମୁଣ୍ଡରେ ବାନ୍ଧିଦେବି। କ'ଣ କହିବେ କହିଲେ, ଶ୍ୱଶୁରର ଛତାଟା ଓଦା ହେଇଯିବ, ସେଇଥିପାଇଁ ତ କାଖରେ ଜାକିଦେବି। ଶ୍ୱଶୁରର ଛତା ଓଦା ହେଇଯିବ, କାଖରେ ଜାକିଦେବି ତ ମୁଁ ଲଜ୍ଜା ଲାଗୁ। ଆମେ ଜାଣିଛୁ ହେ ଓଡ଼ିଶାକୁ ବହୁତ ଜୁଆଇ ଆଇଛନ୍ତି, ସେ କ'ଣ ଶ୍ୱଶୁରର ପାଇଁ କରିଛନ୍ତି ଆମେ କହିଲେନି। ହରେ କ'ଣ ତୁ ଭାବୁଛୁ, କ'ଣ ତୁ ଭାବୁଛୁ? କାଲକା ଜାଣୁ, ଡ୍ରାମାର ଡ୍ର ଅକ୍ଷର ଜାଣୁ, ଆଖେରେ ଅକ୍ଷର ଜାଣୁ, ମୋତେ ଏମିତି କହୁଛୁ? ତୁ କ'ଣ ଭାବୁଛୁ, କ'ଣ କଲୁ ରେ? କ'ଣ ହେଲା, କ'ଣ ହେଲା? ପଳିଯାଉଛନ୍ତି, ପିଲାଟା କ'ଣ କହିଦେଲା? ମୁଁ କ'ଣ ପଳଉଥିଲି, ମୋ ଛେପ ପକେଇବାକୁ ଯାଇଥିଲି। ଓହୋ, ଛେପ ପକେଇ ପକେଇ ଦିଅ, ପକେଇ ଦିଅନ୍ତୁ, ତାପରେ କଥା ହେବା। ସାର ସାର ମୋର ଭୁଲ ହେଇଯାଏ, ସାର ସାର ମୋର ଭୁଲ ହେଇଯାଏ, ଦେଖନ୍ତୁ ମୁଣ୍ଡିଆ ରଖ୍ତ ମୁଣ୍ଡିଆ ସେମିତି ମୁଣ୍ଡିଆ ଫୁଣ୍ଡିଆ ମାରିବୁନି ମତେ, କ'ଣ ସେ ଭାବିଛୁ ମତେ? ତୁ କ'ଣ ଭାବିଛୁ, ଘରେ ମାଙ୍କଡ ନାଙ୍କ ପିଲାଟେ, ତୁ ମୋତେ ଏକଥା କହିବୁ? ଶୁଣ, ଏଇଟା ଓଡ଼ିଶା, ଏଠି କଳା ସଂସ୍କୃତି ସହନ୍ଦୁର ମାଟି, ଏଠି ଓଡ଼ିଶା, ତମ ପାଖରେ ସମ୍ମାନ ନାହିଁ। ତମେ ଜାଣିଛ ମୁଁ ଗୋଟେ ଚାକିରି କରିଛି, ମୁଁ ଖାଲି ତମର ଗୋଟେ କଳାକୁ ଭଲ ପାଏ ବୋଲି ତମ ଗାଁରେ ପଡ଼ିଯାଇଛି, ତା ବୋଲି ତମେ ମତେ? ଆପଣ ଆରପଟ ପିଣ୍ଡାରେ ବସିଥିଲେ, ମୁଁ ଆପଣଙ୍କୁ ଡାକିବାକୁ ଯାଇଥାନ୍ତି, ଆପଣ ଆସିଲେ ନା? ଆଉ ନାଇଁ, ମୁଁ ଆରପଟ ପିଣ୍ଡାରେ ବସିଥିଲି, ତମେ ଏଠି ଗଞ୍ଜେଇ ଟାଣିଥିଲ, ମୁଁ ଆସିଗଲି। ଓ ନୋ, ଗଞ୍ଜେଇ ଟାଣିଥାନ୍ତି। ଏଇ ଶୁଣୁ ଶୁଣୁ, ତୁ ସବୁ ସାରିଦବୁ। ଏଇଟା କ'ଣ ଓଡ଼ିଆ ସାର ଦେଖନ୍ତୁ, ବାପିଟା ଆମର ଭଲ ପିଲାଟା, ଭଲ ପିଲାଟା, ଏଇ ପାଗ ଦେଖିକି ସିଏ ଟିକେ ପାଗ ଦେଖିକି କ'ଣ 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 ମାନେ କ'ଣ ପାଗ ଦେଖି କ'ଣ? ମୋର ସାର ଟିକେ ଅଭ୍ୟାସ ଅଲଗା, ଆପଣ ଜାଣିଛନ୍ତି। କ'ଣ କ'ଣ ପଟୁ ଆଇଲ, କ'ଣ କ'ଣ ଆମ ଜୋନ ଚେଞ୍ଜ କରିବାକୁ ପଡ଼େ? ମୋର ଟିକେ ଦରକାର ସାର। କ'ଣ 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 ଦରକାର? ଏଇଟା କ'ଣ? ନାଇଁ ସାର, ମୋର ଟିକେ ଅଭ୍ୟାସ ଅଛି। ସଂସ୍କୃତି ସହନ୍ତି କିଛି ବୁଝିଲନି, କଣ ଆସି ସମ୍ମାନ ତ ଦଉନାହାନ୍ତି, କିଛି ତ କହିବାର କାହିଁ ଡାକିଥିଲ, କାହିଁ ମୁଁ ଆଜି ପଳେଇବି ନହେଲେ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଗୋଟେ କଥା ହଉଛି, ଓଡ଼ିଆ ଅସ୍ମିତା କଥା ଆମର ସମସ୍ତେ ଜାଣିଛନ୍ତି,
पुरी रे महामहिम राष्ट्रपति आसीथिले महामहिम राष्ट्रपति महामहिम राज्यपाल आउ आमर नुआ मुख्यमंत्री सी भी आसीथिले बढ़िया लोक बढ़िया मंत्रिमंडल सदस्य थिले आउ माननीय केन्द्र मंत्री भी थिले देखिचु तो अस्मिता कथा जानु बड़ असुविधा कथा आइथले रथ देखिले कालिया ठाकुर मुंडा मारले सीता घर आइले हां तू एटा छन्ना गुड़टा देखिलु आउ कोन हम पूर्वतन मुख्यमंत्री जाए स्टेज पाखे मुंडिया मारले नवीन बाबू नवीन बाबू से स्टेज पाखे जमी मुंडिया मारी आमर माननीय केन्द्र मंत्री धर्मेन्द्र प्रधान सी धाई आसिले धाई आसिकी तांको हाथ धरिकी मंच को नहीं गले ये होची कौन तांकर संस्कार ओडिया अस्मिता तांकर सम्मान एथर तो मुंडरे किछि पसिलानी ने बुझल अरे केडा बड़ केंद्र मंत्री वर्तमान ये होचनी विरोधी दल नेता तथापि वयस रे बड़ 25 वर्ष शासन करचंदी बुझिले नै जे आम भितरे केवल राजनैतिक प्रतिद्वंदिता थाई परे किंतु पारस्परिक शत्रुता नै बोली जड़ै देला सारा ओडिसा को के आम केंद्र मंत्री धर्मेन्द्र बाबू आसिले आज हाथ धोले नेगले चौकी रे बसेले ये जो केड़े सुंदर एटा होची ओडिया रे अस्मिता एतरे जानले आगे आगे मोर भूल गे हां बैग तो नहि देते ना ये बैग मु देबि नै थाउ रे बापा तब अति भक्ति चोर रो लक्षण अच्छा आजि फिले सुनो ये तो आखड़ा फखड़ा नाही मु गांगु पळिया कथा कहथली तमे खाली जबरदस्त मैत्र कल बोली मु आसीली नै सर आपण राखण लो हौ आपण 4 दिन कोनो 10 दिन वर्षा लाखे रहले भी आपण आमो घर रहले जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।